ओम भूर्भुवस्सुं तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ଭାଇବ୍ରେସନ୍ ହଉଥିବ। ଡାକ୍ତରମାନେ ବଡ଼ିରେ ଷ୍ଟୋନ୍ ହେଲେ ସେମାନେ ଭାଇବ୍ରେସନ୍ କରି ଷ୍ଟୋନ୍କୁ କ'ଣ କାଢ଼ି ଦେଉଛନ୍ତି। ତେଣୁ ଓମ୍ ଭାଇବ୍ରେସନ୍ କଲେ କେତେ ବଡ଼ିର କ'ଣ ଯେତେକ ଆମର ରୋଗ ବୈରାଗ୍ୟ ବଡ଼ି ଭିତରେ ଯାହା ହେଉଛି ଓମ୍ ଭାଇବ୍ରେସନ୍ ଦ୍ୱାରା ସବୁ ରହିଯିବ ରୋଗ ଦୁଃଖ ଶୋକ। ମସ୍ତିଷ୍କ ହେଉଛି ଆମର ଆନନ୍ଦର ଆଧାର, ଆନନ୍ଦରେ ମସ୍ତିଷ୍କ। ଆଉ ହାର୍ଟ ହେଉଛି ଦୁଃଖ ସୁଖ ଏଗୁଡ଼ା ସବୁ ହାର୍ଟ ଯୋଗୁଁ ସମ୍ଭବ। ହୃଦୟ ମସ୍ତିଷ୍କରେ କୁଟିରେ ଧ୍ୟାନ ଲଗେଇଲେ ନିଜେ ନିଜକୁ ଦେଖିପାରିବ। ଆଉ ନିଜକୁ ଦେଖିବ କ'ଣ? ନିଜକୁ ଦେଖିବାକୁ ଆମକୁ ସାଧନା କରିବାକୁ ପଡ଼ିବ। କଠିନ ସାଧନା ନିଜ ବଡ଼ି ଉପରେ ଧ୍ୟାନ ଦେଇ ଯେତେବେଳେ ଉଠିବ ଦେଖିବ ସବୁ ଶୂନ, କିଛି ନାହିଁ। ଏ ଦେହରେ ସବୁ ଅଛି, ଏ ଦେହ ଚାଲିଗଲେ କିଛି ନାହିଁ। ଏ ଦେହ ଦିନେ ମାଟିରେ ମିଶିବ, କିନ୍ତୁ ସବୁ ଶୂନ ହେଇଯିବା ସତ୍ତ୍ୱେ ମଣିଷ କେତେ ଟେନସନ୍ରେ ରହୁଛି, କ'ଣ କରୁଛି ଜାଣିପାରୁନି। ଆଜି ଗୋଟେ ରେଞ୍ଜର ଧରିଲା ଗାଡ଼ି, କାଠ ଗାଡ଼ି, ଚୋରା ଗାଡ଼ି। ତାକୁ ଓଲଟି ସେ ଗାଡ଼ିର ଡ୍ରାଇଭର କହୁଛି ମୁଁ 10,000 ଟଙ୍କା ନେଇକିରି ମୋ ଗାଡ଼ି ଛାଡ଼ୁନି। ମିଛ କେବେ ଏକ୍ଜିଷ୍ଟ କରିବନି, କାରଣ ସେ ସାଙ୍ଗେ ସାଙ୍ଗେ ତା ନାଁରେ କେସ୍ ହେଇଯିବ। ସେ ସେଇ କେସ୍ ଡରରେ ତାକୁ ଆହୁରି ରେଞ୍ଜର କହୁଛି ମୋଠୁ ପଇସା ନେଇକିରି ମୋ ଗାଡ଼ି ଛାଡ଼ୁନି। ଦୁନିଆ ବର୍ତ୍ତମାନ ଉଲ୍ଟାରେ ଚାଲିଛି। ଯିଏ ସତ୍ ବାଟରେ ରହୁଛି ସେ ସତ୍ର ଜୟ ନିଶ୍ଚୟ ହେଲେ ଘଟିବ, ଦିନେ ନା ଦିନେ ଘଟିବ। କେହି ଅସତ୍ ମାର୍ଗରେ ଯାଇକରି ତିଷ୍ଠି ପାରିବନି, କାରଣ ସବୁବେଳେ ସଚ୍ଚିଦ ଆନନ୍ଦର ଆଧାର ହେଉଛନ୍ତି ଆମେ। ଆମ ଦେହରେ ଯେଉଁ ଶକ୍ତି ଅଛି ସେଟା ସତ୍ ଶକ୍ତି। ଚିତ୍ତରେ ସବୁ ଆମର ପ୍ରିଣ୍ଟ ହେଇକି ରହିଯାଉଛି। ଆମର କର୍ମ କେମିତି କର୍ମ କରୁଛୁ, ଆନନ୍ଦ ତ ସେ ତାପରେ ଉପଲବ୍ଧି ହେବ। ଭଲ କର୍ମ କଲେ ଆପେ ଆପେ ଆଉ ଯେତେ କଷ୍ଟ ପଡ଼ିଲେ ବି ଆନନ୍ଦ ହିଁ ଆନନ୍ଦ। କଷ୍ଟ ସହିଲେ ଆନନ୍ଦ ପାଇବ। ବିନା କଷ୍ଟରେ କୌଣସି ଆନନ୍ଦର ଉପଲବ୍ଧି ହୋଇପାରେ ନାହିଁ। ଯିଏ ଯେତେ କଷ୍ଟ କରିବ ସେ ସେତେ ଆନନ୍ଦ ପାଇବ। ଆନନ୍ଦର ମାର୍ଗ ହେଉଛି କଷ୍ଟ କରିବା। ଜାଣିଲୁ ସେଇଠି ତୁ ଆନନ୍ଦ ଉପଲବ୍ଧି କରୁଛୁ। ଆନନ୍ଦକୁ ଜାଣିଛୁ ନା? ସଚ୍ଚିଦାନନ୍ଦ ମାନେ କ'ଣ? ସବୁ କାଳରେ, ସବୁ ରୂପରେ, ସବୁ ଦେଶରେ ଉପଲବ୍ଧ ଥିବ। ସେ କିଏ? ଆତ୍ମା କୋଉଠି ଅଛି? ଆତ୍ମା ଯାହା ଚିତ୍ରେ ଚେତନ ସତ୍ତାରେ ସବୁ ରହୁଛି। ତୁମେ ଯେମିତି କର୍ମ କରୁଛ ସବୁ ସେଗୁଡ଼ା ଛାପ ରହୁଛି, ବୁଝିଲ? ସେ ଛାପରୁ ତମର ତା ପରବର୍ତ୍ତୀ ଷ୍ଟେଜରେ ତମର ଆସିବ ଆନନ୍ଦ ଆସିବ। ମାନେ ତମେ କେମିତି କର୍ମ କରୁଛ ସେ ଅନୁସାରେ ଆନନ୍ଦ ପାଇବ, ବୁଝିଲ? ଭଲ କର୍ମ ସବୁବେଳେ ରହିଥାଏ। ଆଉ ଆନନ୍ଦର ଆଧାର ଆତ୍ମାରେ ଲିପ୍ତ ରହିଲେ ଆନନ୍ଦ ସବୁବେଳେ ଉପଲବ୍ଧି ହେବ। ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। କୋଉଥିରେ ଆନନ୍ଦ ଅଛି?
ଖାଇବାର ଆନନ୍ଦ ଅଛି। ଖାଇବାର ଆନନ୍ଦ ଅଛି। ଯେ ବହୁତ ପୁରୁଷାର୍ଥ ଥିବ କି ଭୋକିଲା ପୁରୁଷାର୍ଥ ଥିବ ତା ପାଇଁ ଆନନ୍ଦ ଅଛି ସେଟା ଖାଇବା। ହଁ ଖାଇବାରେ ଆନନ୍ଦ। ହଁ ଭଲ ଖାଦ୍ୟରେ 5 ଦିନ ହେଲା ଖାଇନି ହୁଁ ଖାଦ୍ୟ ସେ ଖାଇବ ସେ କେତେ ଖୁସି ହବ। ସେଇଟା ଆନନ୍ଦ। ଆଉ ଆଉ କୋଉଥିରେ ଜଣେ ଖାଇକି ତାର ରୋଗ ହେଇଯାଇଛି ସେ ଆଉ ଖାଇନି। ଆନନ୍ଦ ହଁ ଆନନ୍ଦ ହଉଛି ତମର ସଂଯମରେ ଅଛି। ସଂଯମ, ଆହାର ସଂଯମ, ବାକ୍ ସଂଯମ, ସବୁଥିରେ ସଂଯମ ରକ୍ଷା କଲେ ଆନନ୍ଦ ପାଇବ। ଅଧିକା ଖାଇଦେଲେ ଝାଡ଼ା ହବ, ରୋଗ ହବ, ଆନନ୍ଦ କୁଆଡ଼େ ପଳେଇବ। ଆଉ ସେଇଭଳିଆ ଅଧିକା ଗପିଲେ ଅଧିକା କ'ଣ ଚୁପ୍ ରହିବାର ଆନନ୍ଦ ରହିଛି। ନୀରବତା ହିଁ ଆନନ୍ଦ। ଆନନ୍ଦ ନୀରବ, ଯେତେ ନୀରବ ରହିବ ସେତେ ଆନନ୍ଦ ଉପଲବ୍ଧି ହେବ। ଯେତେ ଧ୍ୟାନ କରିବ ସେତେ ଆନନ୍ଦ ଉପଲବ୍ଧି ହେବ। ଆନନ୍ଦ କୋଉଠି ଅଛି? ତମ ଭିତରେ ଅଛି। ସେ ଆନନ୍ଦ କୋଉଠି ବାହାରେ ନାହିଁ। ବାହାରକୁ ଖୋଜିବାକୁ ପଡ଼େନି। ଏଇଟା ତମକୁ ନିଜେ ନିଜେ ଉପଲବ୍ଧିର ବିଷୟ। ଆନନ୍ଦ ଆହୁରି ବହୁତ ଆନନ୍ଦ ବିଷୟରେ ରିସର୍ଚ୍ଚ କଲେ ରାତି ପାଇଯିବ। ଦିନ କେତେ ଆନନ୍ଦର ସଂଜ୍ଞା ଗୋଟେ ପାଇବା ବହୁତ ମୁସ୍କିଲ। କ'ଣ ଆନନ୍ଦ? କିଏ ଗୋଟେ ଟିଭି ଦେଖିଲେ ଆନନ୍ଦ ପାଉଛି, ସିଏ କ'ଣ ଆନନ୍ଦ? ଆନନ୍ଦ ପରମାନେଣ୍ଟ ଆନନ୍ଦ ହଉଛି ତମର ଧ୍ୟାନରେ ଯେଉଁ ଆନନ୍ଦ। ଧ୍ୟାନରେ ରହିଲେ ମୁକ୍ତି ମିଳିବ। ଧ୍ୟାନ ପାଠରେ ଜଣେ ଧ୍ୟାନ କରୁଛି, ଧ୍ୟାନ ନହେଲେ ଭଲ ପାଠ ହବ କି? ସେଇଟା ସବୁଥିରେ ଧ୍ୟାନ ଦରକାର। ଚାଲିବାରେ ଆନନ୍ଦ ଧ୍ୟାନ, କହିବାରେ ଧ୍ୟାନ, ଧ୍ୟାନ ହିଁ ଆନନ୍ଦ। ସଚ୍ଚିତ ଆନନ୍ଦ ହିଁ ଆନନ୍ଦ। ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो नः प्रचोदयात्। ଭାଇବ୍ରେସନ୍ ହଉଥିବ।